ଆଜିକାଲି ଦେଖାଯାଉଛି ଗୋଟେ ନୂଆ ପ୍ରକାରର ସାଇବର ଫ୍ରଡ୍ ଅଛି, ଯେ କି କହୁଛନ୍ତି ସୋସିଆଲ ସୋସିଆଲ ମିଡ଼ିଆ ଫ୍ରଡ୍ ୟା ମେନଲି ଟେଲିଗ୍ରାମ ଫ୍ରଡ୍ ଯାହାକୁ କୁହାଯାଉଛି। ଟେଲିଗ୍ରାମ ଫ୍ରଡ୍ରେ ଜଣେ ବ୍ୟକ୍ତି ଯେ କି ଟେଲିଗ୍ରାମ ପୋର୍ଟାଲରେ ରହୁଛି, ସେ ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଲିଙ୍କ ଆସୁଛି, ସେ ଲିଙ୍କକୁ ଜଏନ୍ କଲେ ତାକୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଆଡ୍ କରିଦିଆଯାଉଛି, ଯେଉଁଟାକି ବିଭିନ୍ନ ପର୍ପସ୍ ପାଇଁ କ୍ରିଏଟ୍ କରାଯାଏ। କେଉଁ ଗ୍ରୁପ୍ ଇନଭେଷ୍ଟମେଣ୍ଟ ପାଇଁ ରହୁଛି, କେଉଁ ଗ୍ରୁପ୍ ୱାର୍କ ଫ୍ରମ୍ ହୋମ୍ ଚାକିରି ପାଇଁ ରହୁଛି, ତା ଛଡ଼ା ଆଉ କେତେଟା ଗ୍ରୁପ୍ ରହୁଛନ୍ତି ଯେ କି ମାନେ ରେଟିଂ ଦେବେ, ଅଲଗା ଅଲଗା ପ୍ରକାରର କାମ କରିବା ପାଇଁ ଏସବୁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଉଛି। ଇଏ ଗ୍ରୁପ୍ରେ ଯେତେବେଳେ ଜଣେ ବ୍ୟକ୍ତି ଜଏନ୍ କରୁଛି, ତା ଛଡ଼ା ପ୍ରାୟ ଯାହା ସେମାନଙ୍କର ଷ୍ଟାଇଲ୍ ରହୁଛି କି ଅନ୍ୟ ଯେତେ ବି ମେମ୍ବର୍ସ ଅଛନ୍ତି ସେ ସବୁ ମେମ୍ବର୍ସ ସେଇ ଫ୍ରଡ୍ ଟିମ୍ର ମେମ୍ବର୍ସ ରହୁଛନ୍ତି, ଆଉ ସେମାନେ ବିଭିନ୍ନ ପ୍ରକାରର ମିଛ ମେସେଜିଂ କରିକି ଯେଉଁ ଭିକ୍ଟିମ୍ ଅଛି ଭିକ୍ଟିମ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି ସେମାନେ କେତେ ବଢ଼ିଆ ରିଟର୍ଣ୍ଣସ୍ ପାଇଛନ୍ତି। ସେମାନଙ୍କର ମେସେଜେସ୍ ସବୁ ପଢ଼ିକି ଯେଉଁ ଭିକ୍ଟିମ୍ ଅଛି ସେ ଭିକ୍ଟିମ୍ ଇନଫ୍ଲୁଏନ୍ସ ହେଇଯାଉଛି ଅର୍ ଇନଭେଷ୍ଟ କରିବା ଆରମ୍ଭ କରୁଛି। ଷ୍ଟାର୍ଟିଂରେ ତାକୁ ଛୋଟ ଛୋଟ ଟାସ୍କ ଦିଆଯାଉଛି, ସେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ତାକୁ ସ୍ମଲ୍ ଆମାଉଣ୍ଟ ପଇସା ବି ତା ଆକାଉଣ୍ଟକୁ ଦିଆଯାଉଛି। ଆଉ ଯେତେବେଳେ ତା'ର ଟ୍ରଷ୍ଟ ଡେଭଲପ୍ ହେଇଯାଉଛି, ତାକୁ କୁହାଯାଉଛି ସେ ଇନଭେଷ୍ଟ କରିବ ଅଧିକ ପଇସା। ଆଉ ଯେତେବେଳେ ସେ ଭାରି ଆମାଉଣ୍ଟର ଟ୍ରାନଜାକ୍ସ କରିକି ସେଠି ଇନଭେଷ୍ଟ କରିଦେଉଛି, ସେହି ସମୟରୁ ସେମାନେ ଯେଉଁ ଅଛନ୍ତି ଫ୍ରଡ୍ ତାକୁ ବ୍ଲାକମେଲ୍ କରିବା ଆରମ୍ଭ କରୁଛନ୍ତି କି ତୁମର ପଇସା ଅଟକି ଯାଇଛି, ବିଭିନ୍ନ ପ୍ରକାରର କଥା ବନେଇକି ତାକୁ ଆହୁରି ଅଧିକ ପଇସା ଇନଭେଷ୍ଟ କରିବା ପାଇଁ କହୁଛନ୍ତି। ଓ ଏମିତି ଏ ଷ୍ଟୋରି ଯେଉଁ ଅଛି ଏଇଟା ବହୁତ ଦିନ ଚାଲିଥାଏ, ଅର୍ ଭିକ୍ଟିମ୍ ଯେଉଁ ଅଛି ଆସ୍ତା ଆସ୍ତା ଇଏ ଟ୍ରାପ୍ରେ ଆହୁରି ଫସି ଯାଉଛି, ଆଉ ବାହାରି ପାରୁନି, ଆଉ ଇଏ ଭୟରେ କି ତା'ର ଯେଉଁ ଯେତେ ପଇସା ସେ ଇନଭେଷ୍ଟ କରୁଛି ସେ ବୁଡ଼ିଯିବ, ସେଇ ଭୟରେ ସେ ଅଧିକ ଅଧିକ ପଇସା ଇନଭେଷ୍ଟ କରି ଚାଲୁଛି। ଆଉ ଇଏ ବି ଦେଖାଯାଇଛି କି ବହୁତ ଭିକ୍ଟିମ୍ ଏମିତି ଅଛନ୍ତି ଯେଉଁମାନେ କି ଉଦ୍ଧାର ନେଇକି ଲୋନ୍ ନେଇକି ଲୋକଙ୍କଠୁ ପଇସା ମାଗିକି ମଧ୍ୟ ଇନଭେଷ୍ଟ କରିଛନ୍ତି, ଇଏ ଭୟରେ କି ତାଙ୍କର ସବୁ ପଇସା ବୁଡ଼ିଯିବ। ଏମିତି ଫ୍ରଡ୍ସ ଯାହା ଆଜିକାଲି ରିପୋର୍ଟ ହେଉଛି ରେଗୁଲାରଲି ବଢ଼ିଛି। ଏମିତି ଗୋଟେ ଫ୍ରଡ୍ ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା 4 ଏପ୍ରିଲକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କମ୍ପ୍ଲେଣ୍ଟର ନାମ ହେଉଛି ଅବଦୁଲ ଅକବର ଖାନ, ତାଙ୍କ ପାଖରୁ ଗୋଟେ ଟେଲିଗ୍ରାମ ଲିଙ୍କ ଆସିଥିଲା 17 ଫେବୃଆରୀକୁ ଏମିତି ଗୋଟେ ଗ୍ରୁପ୍କୁ ଜଏନ୍ କରିବା ପାଇଁ। ତାଙ୍କୁ କୁହାଯାଇଥିଲା କି ଆପଣଙ୍କୁ ରେଟିଂ ଦେବାକୁ ପଡ଼ିବ, ରେଟିଂ ୱେବସାଇଟ୍ସରେ ଯାଇକି ସେ ଦେବେ, ଆଉ ଯେତେବେଳେ ସେ ରେଟିଂ ଦେବେ ତାଙ୍କୁ କିଛି ଆମାଉଣ୍ଟ ପଇସା ମିଳିବ। ଆସ୍ତା ଆସ୍ତା ଯେତେବେଳେ ତାଙ୍କର ଟ୍ରଷ୍ଟ ଡେଭଲପ୍ ହେଲା, ତାଙ୍କୁ କୁହାହେଲା କି ଆପଣ ଏବେ ୟାପରେ କିଛି ଆମର ସ୍କିମ୍ ଅଛି ସେଠି ପଇସା ଇନଭେଷ୍ଟ କରନ୍ତୁ। ଆଉ ସେ ଯେହେତୁ ତାଙ୍କର ବିଶ୍ୱାସ ଥିଲା କି ଇଏ ଲୋକ ତାଙ୍କୁ କିଛି ପ୍ରଫିଟ୍ କରାଇବେ ଆଉ ଅଧିକ ଆମାଉଣ୍ଟ ସେ ଇନ୍ ରିଟର୍ଣ୍ଣ ପାଇପାରିବେ ଭଲ ପଇସା ପାଇବାର ଲୋଭରେ, ସେ ଯାଇକି ସେଇଠି ପଇସା ତାଙ୍କର ଆକାଉଣ୍ଟକୁ ଟ୍ରାନ୍ଜାକ୍ସନ୍ କରିଛନ୍ତି। ଆଉ ଆସ୍ତା ଆସ୍ତା ତାଙ୍କୁ ଅଲଗା ଅଲଗା କଥା କହିକି ସେମାନେ ଟୋଟାଲ ଯାହା ଟ୍ରାନ୍ଜାକ୍ସନ୍ ହେଇଛି 11 ଲକ୍ଷ ପଇସା 11 ଲକ୍ଷ ରୁପିଆ ପାଖାପାଖି ସେମାନେ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଠୁ ଏମାନେ ଇନଭେଷ୍ଟ କରାଇ ଦେଇଛନ୍ତି। ଟୋଟାଲ 4 ଆକାଉଣ୍ଟରୁ ତାଙ୍କର ପଇସା ଟ୍ରାନ୍ଜାକ୍ସନ୍ ହେଇକି 16 ଆକାଉଣ୍ଟକୁ ଯାଇଛି। ଯେତେବେଳେ ପୋଲିସ ଏଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କଲା, ତାଙ୍କୁ ଜଣାପଡ଼ିଲା କି ଏଇ ଯେଉଁ ପଇସା ଅଛି ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ ପଇସା ନିଆଯାଇଛି, ଆଉ ସେ ଆକାଉଣ୍ଟ ହୋଲ୍ଡର୍ସକୁ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କଲୁ, ଆମକୁ ଜଣେ ଲୋକର ଡିଟେଲ୍ସ ମିଳିଲା ଯାହାର ନାମ ଥିଲା ନିହାର ରଞ୍ଜନ ପାଇକରାଏ, ଯିଏ କି ଏୟାରଫିଲ୍ଡ ଏରିଆରେ ରହୁଥିଲା। ତା ପାଖକୁ ଯେତେବେଳେ ଆମେ ଗଲୁ, ସେ ପୋଲିସ ଯାଇକି ଯେତେବେଳେ ପଚରାଉଚରା କଲା, ସେ ଆଉ ଜଣେ ବ୍ୟକ୍ତିର ନାମ କହିଲା ଯାହାର ନାମ ହେଉଛି ମାନସ ରଞ୍ଜନ ସୁନା, ସେ ତାକୁ କହିକି ଆକାଉଣ୍ଟ କ୍ରିଏଟ୍ କରାଇଥିଲା। ଆଉ ଏମିତି କରିକି ଆମକୁ ଏହାର ପୁରା ଚେନ୍ ଜଣାପଡ଼ିଲା, ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛି ଯାହାର ନାମ ହେଉଛି ତୃପ୍ତି ରଞ୍ଜନ ପାତ୍ରା, ସେ ତୃପ୍ତି ରଞ୍ଜନ ପାତ୍ରା ଗୋଟେ ମେନ୍ ଏଜେଣ୍ଟ ଅଛି, ଯେଉଁକି ଭୁବନେଶ୍ୱରରେ ରହିକି ବହୁତ ଲୋକଙ୍କର ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରାଏ। ମ୍ୟୁଲ୍ ଆକାଉଣ୍ଟ ଗୋଟେ ଏମିତି ଆକାଉଣ୍ଟ ରହୁଛି ଯେଉଁଠିକି ଯେଉଁ ଓନର୍ ଅଛି ଓନର୍କୁ
कहीकि गोटे फेक अकाउंट मानते डमी अकाउंट क्रिएट करा जाउछि, ओनर को कहा जाउछि कि आपंकर अकाउंट ट्रेडिंग पे यूज करा जिवो, आपंकु मासे मासे ता बदल रे पैसा मिलिवो, आउ सही लोभरे ये जो अकाउंट होल्डर्स अछंति सेमाने अकाउंट क्रिएट करूछंति। जेमति भी अकाउंट क्रिएट हो जाउछि इमीडिएटली अकाउंट रो जो मोबाइल नंबर अच्छी मोबाइल नंबर को एटीएम रु जाइकि जो फ्रॉडस्टर अच्छा ये माने चेंज करूछंति, और मोबाइल तंकर गोटे जो बॉस अच्छी जो बॉस जो नंबर दोची से नंबर को कन्वर्ट कर दोची सो दैट कि जिते भी मेसेज जीव और ट्रांजेक्शन हम सेटा डायरेक्टली तंकर जो बॉस अच्छी से बॉस पाखकु जाई परिबा, और अकाउंट होल्डर जो अच्छी जहाँ नारे अकाउंट क्रिएट कराई छी ताकु कोनसी मेसेज जीव नै, या परे ये सब अकाउंट्स को यूज करी जिते भी विक्टिम होचंती जिते लोक होचंती जहाँ को फ्रॉड करा जाउची से मानंकर पैसा ये सब अकाउंट रे ट्रांजेक्शन करा जाउची। आउ एमती आमे देखिलु के टोटल तृप्ति रंजन द्वारा गोटे घरोई बैंक रे 42 अकाउंट्स क्रिएट करा हेतिला, आउ गोटे अकाउंट रे आमे देखिलु के टू द एक्सटेंट ऑफ 46 लाख पैसा ता भितरे जमा करा हेछि और बाहर करा हेछि। जेहेतु ये जो फ्रॉड अच्छी बहुत बहुत दिन कंटिन्यू होउछी और लोक जानी पारु नाहंती कि सेमान को संगे फ्रॉड होउछी, सेति पई से जते बेले पुलिस पाकु को पहुँचुछंती ऑलरेडी सब पैसा ये जो फ्रॉडस्टर अछंती ये माने सब क्लियर करै दउछंती नै जाउछंती। जते भी ये जो किंग पिन अछंती ये माने एमती सब एरिया रे तंकर एजेंट्स रखुछंती, एजेंट्स को माने प्रत्येक अकाउंट खोलिया पई पिछा किसी पैसा दउछंती वेरिंग फ्रॉम 5,000 10 रु नै कि 15,000 पर्यंत गोटे गोटे अकाउंट पई दिया जाउछी अकाउंट ओपन करिया पई। आउ जेबे भी ये अकाउंट कोनसी भी फ्रॉड रे लिंक हे जाउछी पुलिस याकु फ्रीज कर दउछी से माने नुवा अकाउंट ओपन करै दउछंती, ए प्रकार रे फ्रॉड चालुछी। तो मेनली याकु कंट्रोल करने भुवनेश्वर पुलिस प्लान करी एमती जिते भी अकाउंट्स क्रिएट करा जीवो, ये सब प्रकार जो म्यूल अकाउंट अच्छी सब अकाउंट होल्डर्स को ऊपर भी एक्शन करा जीवो, बिकॉज़ से माने जाने की कि अकाउंट को मिसयूज करा जाई पारे से माने तांकर डिटेल्स आइडेंटिटी दे कि अकाउंट को बिक्री करुछंती। आमे प्लान करीछु आरबीआई को मध्य आमे अप्रोच करिबु के इमीडिएटली ये जो फोन नंबर चेंज करा जाउछि फोन नंबर को चेंज करिवार जो प्रोसेस अछि ताकु आउ टिके स्ट्रेंथन करा जीवा कथा, से रिक्वेस्ट नै कि आमे आरबीआई को मध्य आमे अप्रोच करिबु, और आम तरफ रु यही चेष्टा रहिबो कि एमती डमी अकाउंट और फोन नंबर क्रिएट हबो नै जहाँ फल कि साइबर फ्रॉड करिबा को इजी होउछि। जो यार मेन किंग पिन अछि से व्यक्ति पछरे मध्य आमे लागिछु ताकु मध्य आमे प्लान करूछु कि जेमती भी आमको सब रिक्वायर्ड इन्फॉर्मेशन मिलिबो आमे से व्यक्ति को भी जल्दी से जल्दी अरेस्ट करिबा को प्लान करूछु। हेलो 10th एग्जामिनर्स, आपण माने एमसी एक स्कूल खोजुछंती कि जोंठी इंटीग्रेटेड कोचिंग पाई परबे, तेबे टीएससी गुरुकुल जोग दियंतु जहाँ एकेडमिक लर्निंग पार्टनर फिजिक्स वाला सहित अनुमोदित। कॉल 9438782020।